Hello viewers, I am Mr. Dilip Kumar Pal stands before you with an audio video relating to proliferation of nuclear weapons which is found in paper number 10 of first semester. Paper number 10, first semester ek bishay achi, proliferation of nuclear weapon, arthat anabik astra ra prasar. एबे ए आणविक अस्त्रर प्रसार विषय रे हमें देखिबा आणविक अस्त्रर प्रसार र अर्थ यार प्रभाव याको नियंत्रण करे पय पदक्षेप एवं या सृष्टि करथवा पृथ्वीपति विपद एवं याको सीमित करथवा कारण त वर्तमान में आरंभ करबा आणविक अस्त्र प्रसार र अर्थ कोन किंतु आणविक अस्त्र र प्रसार बा प्रस्तुत र अर्थ बुझिया पय पूर्व ओ छात्र साथी मानको अनुरोध जे जदि मोर चैनल को सब्सक्राइब करनांती करिवे जहा द्वारा कि उपकार समानक रहबो एवं जो माने प्लस 2 फर्स्ट ईयर सेकंड ईयर प्लस 3 फर्स्ट सेमेस्टर र फोर्थ सेमेस्टर छात्र साथी माने अछंती समानक मध्ये ई चैनल को सब्सक्राइब करिया पय कहिबे जहा द्वारा कि अनेकंकर उपकार हो अनेकंकर उपकार ईश्वर को एक गुरुत्वपूर्ण सेवा तनु आमे आरंभ करिबा आणविक प्रसार आणविक अस्त्र शस्त्र रो प्रसार रो अर्थ कोन जीवजंतु मानक मध्य रे मनुष्य एक बुद्धिमान जीव एवं मनुष्य अनेक ज्ञान कौशल उद्भावन करियो छि किंतु ए ज्ञान कौशल गुडी को मध्य रे आणविक अस्त्र शस्त्र प्रस्तुत ज्ञान बा आणविक कौशल ज्ञान अत्यंत गुरुत्वपूर्ण ए आणविक ज्ञान गोटे ब्लेड रो दुई धार सदृश ए आणविक ज्ञान दुईटी क्षेत्र रे व्यवहार होई पारे एहाकु शांति पूर्ण क्षेत्र रे व्यवहार कर जाई पारे एहाकु अस्त्र शस्त्र प्रस्तुत रे मध्ये व्यवहार कर जाई पारे तनु आणविक ज्ञान क्षेत्र रे दुईटी गुरुत्वपूर्ण विषय रहियो छि जे आणविक शक्ति को शांति उद्देश्य रे व्यवहार करिबा कि मा आणविक शक्ति को आणविक अस्त्र शस्त्र पई विनियोग करिबा आमे देखिबा आणविक अस्त्र शस्त्र प्रसार रो अर्थ कोन प्रोलिफरेशन निकलोई पण आणविक अस्त्र शस्त्र प्रसार र अर्थ कोन आणविक अस्त्र शस्त्र र प्रसार बुझिया पबरु आमे आणविक अस्त्र शस्त्र र निरोध आमे बुझिया पडिबो आणविक अस्त्र शस्त्र र निरोध बा नॉन प्रोलिफरेशन ऑफ न्यूक्लियर वेपन अर्थ हैला राष्ट्र गुडी को आणविक अस्त्र शस्त्र प्रस्तुत करिया पय बाधा दिया जिवो किंबा से माने आणविक अस्त्र शस्त्र को अधिक विपदपूर्ण अधिक शक्तिशाली करिया पय सुजोग दिया जीव नाही एहला आणविक अस्त्र शस्त्र निरोध नीति किंतु प्रोलिफरेशन ऑफ न्यूक्लियर वेपन आणविक प्रसार आणविक अस्त्र शस्त्र प्रसार अर्थ हैला देश गुणिक आणविक अस्त्र शस्त्र प्रस्तुत करूछन्ते आणविक प्रसार बा आणविक प्रस्तुत आणविक शक्ति आणविक अस्त्र शस्त्र प्रसार बा आणविक अस्त्र शस्त्र प्रस्तुत अर्थ हैला देश गुडीक आणविक अस्त्र शस्त्र प्रस्तुत करूछन्ते एवं ए आणविक अस्त्र शस्त्र अधिकरु अधिक प्रस्तुत करूछन्ते जेपरि कि गोटे व्यक्ति
ଗୋଟିଏ ଠେକୁଆ ରଖିଅଛି ଏବଂ କିଛି ମାସ ପରେ ସେ ଗୋଟିଏ ଠେକୁଆରୁ ସେ ଚାରୋଟି ଠେକୁଆ ସୃଷ୍ଟି କରୁଅଛି ଏହାକୁ କୁହାଯାଏ ପ୍ରସାର ଠେକୁଆର ପ୍ରସାର ଠିକ୍ ସେପରି ଆଣବିକ ଅସ୍ତ୍ରଶସ୍ତ୍ରର ପ୍ରସାର ଅର୍ଥ ହେଲା ଆଣବିକ ଅସ୍ତ୍ରଶସ୍ତ୍ରକୁ ପ୍ରସ୍ତୁତ କରିବା ଏବଂ ସେମାନଙ୍କ ସଂଖ୍ୟାକୁ ବୃଦ୍ଧି କରିବା ଏହାକୁ କୁହାଯାଏ ଆଣବିକ ଅସ୍ତ୍ରଶସ୍ତ୍ରର ପ୍ରସାର ବା ପ୍ରସ୍ତୁତ କିନ୍ତୁ ବର୍ତ୍ତମାନ ଦେଖିବା ଏ ଆଣବିକ ପ୍ରସାର ଦୁଇ ପ୍ରକାରର ଆଣବିକ ଅସ୍ତ୍ରଶସ୍ତ୍ର ପ୍ରସାର ଦୁଇ ପ୍ରକାରର ଗୋଟିଏ ହେଲା ସମାନ୍ତରାଳ ଆଣବିକ ଅସ୍ତ୍ରଶସ୍ତ୍ର ପ୍ରସାର ଆଉ ଗୋଟିଏ ହେଲା ଭୂଲମ୍ବ ଆଣବିକ ଅସ୍ତ୍ରଶସ୍ତ୍ର ପ୍ରସାର ସମାନ୍ତରାଳ ଆଣବିକ ଅସ୍ତ୍ରଶସ୍ତ୍ର ପ୍ରସାର ଅର୍ଥ ହେଲା ଯଦି ଗୋଟିଏ ଅଣ ଆଣବିକ ରାଷ୍ଟ୍ର ଆଣବିକ ଶକ୍ତି ହାସଲ କରେ ତାହାକୁ କୁହାଯାଏ ସମାନ୍ତରାଳ ଆଣବିକ ଅସ୍ତ୍ରଶସ୍ତ୍ର ପ୍ରସାର କିନ୍ତୁ ଭୂଲମ୍ବ ଭର୍ଟିକାଲ ଆଣବିକ ଅସ୍ତ୍ରଶସ୍ତ୍ର ପ୍ରସାର ଅର୍ଥ ହେଲା ଯଦି ଗୋଟିଏ ରାଷ୍ଟ୍ର ହସ୍ତରେ ଆଣବିକ ଅସ୍ତ୍ର ରହିଅଛି ଏବଂ ସେ ନିଜର ଆଣବିକ ଅସ୍ତ୍ରକୁ ଅଧିକ ଶକ୍ତିଶାଳୀ କରୁଅଛି ତାହାକୁ କୁହାଯାଏ ଭୂଲମ୍ବ ଆଣବିକ ପ୍ରସାର ଆଣବିକ ଅସ୍ତ୍ରଶସ୍ତ୍ର ପ୍ରସାର ବର୍ତ୍ତମାନ ଆମେ ଦେଖିବା ଏଇ ଆଣବିକ ଅସ୍ତ୍ରଶସ୍ତ୍ର ପ୍ରସାର ଆଣବିକ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କରିବା ଦ୍ୱାରା ବା ଆଣବିକ ଅସ୍ତ୍ରଶସ୍ତ୍ର ପ୍ରସାର କରିବା ଦ୍ୱାରା ଗୋଟିଏ ଦେଶ ପାଇଁ କି ପ୍ରକାର ଲାଭ ହେଉଛି କି ପ୍ରକାର କ୍ଷତି ହେଉଛି ପ୍ରଥମ ଲାଭ ହେଲା ଗ୍ରେଟର ଇଣ୍ଟରନ୍ୟାସନାଲ ଷ୍ଟାଟସ୍ ଗୋଟିଏ ରାଷ୍ଟ୍ର ଆଣବିକ ଅସ୍ତ୍ର ପ୍ରସ୍ତୁତ କରିବା ଦ୍ୱାରା ତାର ଆନ୍ତର୍ଜାତିକ ସ୍ତରରେ ତାର ସମ୍ମାନ ବୃଦ୍ଧି ପାଉଅଛି ନମ୍ବର ଟୁ ପାୱାର ଟୁ ଟେକ୍ ଇଣ୍ଡିପେଣ୍ଡିସନ୍ସ ଗୋଟିଏ ରାଷ୍ଟ୍ର ଆଣବିକ ଅସ୍ତ୍ର ପ୍ରସ୍ତୁତ କରିବା ଦ୍ୱାରା ତାହା ନିର୍ଭୟ ଭାବେ ବିଶ୍ୱ ଦରବାର ନିଷ୍ପତ୍ତି ନେଇପାରୁଛି ତାର ନିଷ୍ପତ୍ତି ଗ୍ରହଣ କରିବାର ଶକ୍ତି ବୃଦ୍ଧି ପାଉଅଛି ନମ୍ବର ତିନ ଗ୍ରେଟର ସିକ୍ୟୁରିଟି ଟୁ କଣ୍ଟ୍ରି ଆଣ୍ଡ ପିପଲ ଆଣବିକ ଶକ୍ତି ଆଣବିକ ଅସ୍ତ୍ର ହାସଲ କରିବା ଦ୍ୱାରା ଗୋଟିଏ ରାଷ୍ଟ୍ର ନିଜର ରାଷ୍ଟ୍ର ଏବଂ ନିଜର ଜନସାଧାରଣଙ୍କୁ ଅଧିକ ସୁରକ୍ଷା ପ୍ରଦାନ କରିପାରୁଅଛି ଏହା ହେଲା ଏହାର ଲାଭ କିନ୍ତୁ କ୍ଷତି କ'ଣ ରିସୋର୍ସ ଡାଇଭର୍ସିଫିକେସନ୍ ଟୁ ନ୍ୟୁକ୍ଲିୟର ପ୍ରୋଗ୍ରାମ୍ସ ଗୋଟିଏ ରାଷ୍ଟ୍ର ଆଣବିକ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କରିବା ଦ୍ୱାରା ତାହାର ସମ୍ବଳ ସାମାଜିକ ଏବଂ ଆର୍ଥିକ ପୁନର୍ଗଠନରେ ବ୍ୟବହାର ନ ହୋଇ ଆଣବିକ ଅସ୍ତ୍ରଶସ୍ତ୍ର ବ୍ୟବହାରରେ ପ୍ରୟୋଗ ହେଉଅଛି ଏହା ଦେଶର ଆର୍ଥିକ ଏବଂ ସାମାଜିକ ପ୍ରଗତିକୁ ପ୍ରଭାବିତ କରିଥାଏ ନମ୍ବର ଟୁ ଆଡଭର୍ସ ଇଣ୍ଟରନ୍ୟାସନାଲ ରିଆକ୍ସନ୍ସ ଏଗ୍ରିଟେସନ୍ ଗୋଟିଏ ରାଷ୍ଟ୍ର ଆଣବିକ ଅସ୍ତ୍ର ପ୍ରସ୍ତୁତ କରିବା ଦ୍ୱାରା ଅନ୍ୟ ରାଷ୍ଟ୍ରଗୁଡ଼ିକ ତାର ବିରୋଧୀ ହୋଇଯାଆନ୍ତି ତିନି ନମ୍ବର ଇଣ୍ଟରନ୍ୟାସନାଲ ଟ୍ରେଡ୍ ସାଙ୍କସନ୍ସ ଏଗେନ୍ସ ଦାଟ୍ ନେସନ୍ ଗୋଟିଏ ରାଷ୍ଟ୍ର ଯେତେବେଳେ ଆଣବିକ ଅସ୍ତ୍ର ପ୍ରସ୍ତୁତ କରେ ବିଦେଶୀ ରାଷ୍ଟ୍ରଗୁଡ଼ିକ ବାଣିଜ୍ୟ କ୍ଷେତ୍ରରେ ସେ ରାଷ୍ଟ୍ର ପ୍ରତି ବାସନ୍ଦ ବ୍ୟବସ୍ଥା ଜାରି କରନ୍ତି ବା ବାଣିଜ୍ୟ କ୍ଷେତ୍ରରେ ସେ ରାଷ୍ଟ୍ର ପ୍ରତି ବିଭିନ୍ନ ପ୍ରକାର କଟକଣା ଜାରି କରନ୍ତି ତାହେଲେ ଆମେ ଦେଖିଲେ ଆଣବିକ ଅସ୍ତ୍ରଶସ୍ତ୍ର ପ୍ରସାର କାହାକୁ କୁହାଯାଏ ଏହାର ଲାଭ କ'ଣ କ୍ଷତି କ'ଣ ଏହାର ବିଭିନ୍ନ ପ୍ରକାର ପ୍ରଥମେ ଦେଖିବା ଆଣବିକ ଅସ୍ତ୍ରଶସ୍ତ୍ର ପ୍ରସାରର କି ପ୍ରକାର ପ୍ରଭାବ ରହିଅଛି ଏହାର ପ୍ରଥମ ପ୍ରଭାବ ହେଲା ଡିଫେନ୍ସଲେସ୍ ଅଫ୍ ନନ୍ ନ୍ୟୁକ୍ଲିୟର ଷ୍ଟେଟ୍ସ ଗୋଟିଏ ରାଷ୍ଟ୍ର ଯେତେବେଳେ ଆଣବିକ ଅସ୍ତ୍ରଶସ୍ତ୍ର ହାସଲ କଲା ବା ଅନେକ ରାଷ୍ଟ୍ର ଯେତେବେଳେ ଆଣବିକ ଅସ୍ତ୍ରଶସ୍ତ୍ର ହାସଲ କରିବେ ଯେଉଁମାନଙ୍କ ହସ୍ତରେ ଆଣବିକ ଅସ୍ତ୍ର ନାହିଁ ଯେଉଁ ରାଷ୍ଟ୍ରଗୁଡ଼ିକ ହସ୍ତରେ ଆଣବିକ ଅସ୍ତ୍ରଶସ୍ତ୍ର ନାହିଁ ସେମାନେ ନିଜର ଅଞ୍ଚଳକୁ ସୁରକ୍ଷିତ କରିପାରିବେ ନାହିଁ ତାହେଲେ ରାଷ୍ଟ୍ରଗୁଡ଼ିକ ଆଣବିକ ଅସ୍ତ୍ରଶସ୍ତ୍ର ହାସଲ କରିବା ଦ୍ୱାରା ଅଣ ଆଣବିକ ରାଷ୍ଟ୍ରଗୁଡ଼ିକ ନିଜକୁ ଆଉ ସୁରକ୍ଷା କରିପାରିବେ ନାହିଁ ଏହା ପ୍ରଥମ ପ୍ରଭାବ ନମ୍ବର ଟୁ ଚେଞ୍ଜ ଇନ୍ କନ୍ସେପ୍ଟ ଅଫ୍ ୱାର୍ ଆଣବିକ ଅସ୍ତ୍ରଶସ୍ତ୍ର ରାଷ୍ଟ୍ରଗୁଡ଼ିକ ହାସଲ କରିବା ଦ୍ୱାରା ଯଦି ଯୁଦ୍ଧ ହେବ ଆଣବିକ ଅସ୍ତ୍ର ଯନ୍ତ୍ର ଦ୍ୱାରା ପ୍ରୟୋଗ ହେବ ଏବଂ ସେଇ ଯୁଦ୍ଧରେ ସୈନ୍ୟମାନଙ୍କର କୌଣସି ଭୂମିକା ରହିବ ନାହିଁ ଯେପରିକି ପାରମ୍ପରିକ ଯୁଦ୍ଧରେ ସୈନ୍ୟମାନଙ୍କ ଭୂମିକା ରହିଥାଏ କିନ୍ତୁ ଆଣବିକ ଯୁଦ୍ଧରେ ସୈନ୍ୟମାନଙ୍କର ଭୂମିକା ଗୌଣ ହେବ ରହିବ ନାହିଁ ତିନି ନମ୍ବର ଏ ନ୍ୟୁ ବେସିସ୍ ଅଫ୍ ନେସନ୍ ପାୱାର ଆଣବିକ ଅସ୍ତ୍ରଶସ୍ତ୍ର ହାସଲ କରିବା ଦ୍ୱାରା ଗୋଟିଏ ବ୍ୟକ୍ତି ଗୋଟିଏ ରାଷ୍ଟ୍ରର
ଶକ୍ତି ବୃଦ୍ଧି ପାଇଥାଏ ପୂର୍ବେ ଯେଉଁ ପୂର୍ବେ ଯେପରି ଥିଲା ପାରମ୍ପରିକ ସମୟରେ ଗୋଟିଏ ରାଷ୍ଟ୍ର ସେଇ ରାଷ୍ଟ୍ର ପ୍ରଭାବଶାଳୀ ଯାହାର ଜନସଂଖ୍ୟା ବେଶୀ ସେଇ ରାଷ୍ଟ୍ର ପ୍ରଭାବଶାଳୀ ଯାହାର ଭୂଖଣ୍ଡ ବେଶୀ କିନ୍ତୁ ଆଣବିକ ଶକ୍ତି ଗୋଟିଏ ରାଷ୍ଟ୍ର ହାସଲ କରିବା ଦ୍ୱାରା ସେଇ ରାଷ୍ଟ୍ରର ଭୂଖଣ୍ଡ ଜନସଂଖ୍ୟାର କୌଣସି ଗୁରୁତ୍ୱ ରହିବ ନାହିଁ ଯେଉଁ ରାଷ୍ଟ୍ର ଆଣବିକ ଅସ୍ତ୍ର ହାସଲ କରିବ ସେ ଆଣବିକ ଅସ୍ତ୍ର ଅନୁସାରେ ତାହାର ଶକ୍ତି ବୃଦ୍ଧି ହେବ ଚାରି ନମ୍ବର ଏ ନ୍ୟୁ ଟାଇପ୍ ଅଫ୍ ପିସ୍ ଏ ଆଣବିକ ଅସ୍ତ୍ର ତିଆରି କରିବା ଦ୍ୱାରା ଦେଶଗୁଡ଼ିକ ଆଣବିକ ଅସ୍ତ୍ର ତିଆରି କରିବା ଦ୍ୱାରା ରାଷ୍ଟ୍ରଗୁଡ଼ିକ ଭୟଭୀତ ହୋଇ ଶାନ୍ତି ରକ୍ଷା କରିବେ ପୂର୍ବେ ଯେପରିକି ରାଷ୍ଟ୍ରଗୁଡ଼ିକ ଆଗ୍ରହ ସହ ଶାନ୍ତି ପ୍ରତିଷ୍ଠା କରୁଥିଲେ ଆଣବିକ ଅସ୍ତ୍ର ପ୍ରସାର କରିବା ଦ୍ୱାରା ରାଷ୍ଟ୍ରଗୁଡ଼ିକ ଭୟଭୀତ ହୋଇ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆଗେଇ ଆସିବେ ପାଞ୍ଚ ନମ୍ବର ଡିକ୍ଲାଇନ୍ ଅଫ୍ ପାୱାର୍ ଅଫ୍ ଷ୍ଟେଟ୍ ରାଷ୍ଟ୍ରଗୁଡ଼ିକ ଆଣବିକ ଅସ୍ତ୍ରଶସ୍ତ୍ର ହାସଲ କରିବା ଦ୍ୱାରା ରାଷ୍ଟ୍ରଗୁଡ଼ିକର କ୍ଷମତା ହ୍ରାସ ପାଇବ କାହିଁକି ଆଣବିକ ଯୁଦ୍ଧ ହେଲେ କୌଣସି ରାଷ୍ଟ୍ର ନିଜର ନାଗରିକମାନଙ୍କୁ ରକ୍ଷା କରିପାରିବେ ନାହିଁ ରାଷ୍ଟ୍ରଗୁଡ଼ିକର କ୍ଷମତା ହ୍ରାସ ପାଇବ ଛଅ ନମ୍ବର ବ୍ଲାକ୍ମେଲ୍ ଅଫ୍ ନ୍ୟୁକ୍ଲିୟର୍ ଷ୍ଟେଟ୍ ଟୁ ନନ୍ ନ୍ୟୁକ୍ଲିୟର୍ ଷ୍ଟେଟ୍ ରାଷ୍ଟ୍ରଗୁଡ଼ିକ ଯେଉଁ ରାଷ୍ଟ୍ରଗୁଡ଼ିକ ଆଣବିକ ଅସ୍ତ୍ରଶସ୍ତ୍ର ହାସଲ କରିବେ ସେମାନେ ଅଣ ଆଣବିକ ରାଷ୍ଟ୍ର ଗୁଡ଼ିକ ଉପରେ ପ୍ରଭାବ ବିସ୍ତାର କରିବେ ସେମାନେ ସେମାନଙ୍କୁ ଶୋଷଣ କରିବେ ଏବଂ ଯେଉଁ ରାଷ୍ଟ୍ରଗୁଡ଼ିକ ହସ୍ତରେ ଆଣବିକ ଅସ୍ତ୍ର ରହିବ ସେମାନେ ବିଶ୍ୱ ଜନମତ ବିଶ୍ୱ ସଂଗଠନ ଗୁଡ଼ିକୁ ଆଉ ଭୃକ୍ଷେପ କରିବେ ନାହିଁ ଡିଫିକଲ୍ଟ ଇନ୍ ଏକ୍ସରସାଇଜ୍ ଅଫ୍ ପାୱାର ଆଣବିକ ଅସ୍ତ୍ରଶସ୍ତ୍ର ହାସଲ କରିବା ଦ୍ୱାରା ରାଷ୍ଟ୍ରଗୁଡ଼ିକ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି ସେମାନେ ଆଣବିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବେ ନା ବ୍ୟବହାର କରିବେ ନାହିଁ ଯଦି ବ୍ୟବହାର କରିବେ ସମଗ୍ର ବିଶ୍ୱ ପ୍ରଭାବିତ ହେବ ତେଣୁ ଆଣବିକ ଅସ୍ତ୍ର ହାସଲ କରିବା ଦ୍ୱାରା ଗୋଟିଏ ରାଷ୍ଟ୍ରଗୁଡ଼ିକ ଆଣବିକ ଅସ୍ତ୍ର ହାସଲ କରିବା ଦ୍ୱାରା ରାଷ୍ଟ୍ରଗୁଡ଼ିକ ଦୁଇଧାର ସମ୍ମୁଖୀନ ହୁଅନ୍ତି ଯେ ସେମାନେ ଆଣବିକ ଅସ୍ତ୍ର ବ୍ୟବହାର କରିବେ ନା ବ୍ୟବହାର କରିବେ ନାହିଁ ଦେନ୍ ନ୍ୟୁକ୍ଲିୟର୍ ନେସନ୍ସ ଏଭଏଡ୍ ୱାର୍ ୱିଥ୍ ୱାନ୍ ଆନଦର୍ ଆଣବିକ ଅସ୍ତ୍ରଶସ୍ତ୍ର ରାଷ୍ଟ୍ରଗୁଡ଼ିକ ହାସଲ କରିବା ଦ୍ୱାରା କୌଣସି ଆଣବିକ ସମ୍ପନ୍ନ ରାଷ୍ଟ୍ର ଅନ୍ୟ ଆଣବିକ ସମ୍ପନ୍ନ ରାଷ୍ଟ୍ରଗୁଡ଼ିକ ସହିତ ଯୁଦ୍ଧ କରିବା ପାଇଁ ସଙ୍କୋଚ ପ୍ରକାଶ କରିବେ ଦ୍ୱିଧା କରିବେ ସାହସ କରିବେନି କାହିଁକି ନା ଦୁଇଟା ଆଣବିକ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଯେଉଁ ଯୁଦ୍ଧ ହେବ ଉଭୟ ରାଷ୍ଟ୍ର ପ୍ରଭାବିତ ହେବ ବାଇ ଦିସ୍ ବୋଥ୍ ନେସନ୍ସ ୱିଲ୍ ପ୍ରୋଭୋକେଟେଡ୍ ପ୍ରୋସେସ୍ ଅଫ୍ ଆର୍ମ ଷ୍ଟ୍ରଗଲ୍ ଆଣ୍ଡ ଡିସର୍ମେଣ୍ଟ ୱିଲ୍ ସ୍ପିଡ୍ ଅପ୍ ଆଣବିକ ଅସ୍ତ୍ରଶସ୍ତ୍ର ରାଷ୍ଟ୍ରଗୁଡ଼ିକ ଆଣବିକ ଅସ୍ତ୍ରଶସ୍ତ୍ର ହାସଲ କରିବା ଦ୍ୱାରା ପୃଥିବୀରେ ଆଣବିକ ଅସ୍ତ୍ରଶସ୍ତ୍ରକୁ ନିୟନ୍ତ୍ରଣ କରିବା ପ୍ରକ୍ରିୟା ତ୍ୱରାନ୍ୱିତ ହେବ ସମସ୍ତେ ଚାହିଁବେ ଆଣବିକ ଅସ୍ତ୍ରଶସ୍ତ୍ରକୁ ନିୟନ୍ତ୍ରଣ କରିବା ପାଇଁ ତେଣୁ ଆଣବିକ ଅସ୍ତ୍ରଶସ୍ତ୍ର ନିରୋଧ ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହେବ ଏହାପରେ ଡେଞ୍ଜରିୟସ୍ ଟାଇପ୍ ଅଫ୍ ୱାର୍ ଏ ଆଣବିକ ଅସ୍ତ୍ରଶସ୍ତ୍ର ସମସ୍ତ ରାଷ୍ଟ୍ର ହାସଲ କରିବା ଦ୍ୱାରା ଯେଉଁ ଯୁଦ୍ଧ ହେବ ଅତ୍ୟନ୍ତ ଭୟାବହ ହେବ ପରିଶେଷରେ ୟୁଜ୍ ଅଫ୍ ଓଭର୍ କିଲ୍ କାପାସିଟି ଅଫ୍ ୱେପନ୍ସ ଯେଉଁ ଆଣବିକ ଅସ୍ତ୍ରଶସ୍ତ୍ର ରାଷ୍ଟ୍ରଗୁଡ଼ିକ ଆଣବିକ ଅସ୍ତ୍ରଶସ୍ତ୍ର ହାସଲ କରିବା ଦ୍ୱାରା କେତେକ ରାଷ୍ଟ୍ରଙ୍କ ହସ୍ତରେ ଏପରି ଆଣବିକ ଅସ୍ତ୍ର ଅଛି ଯାହାକି ପୃଥିବୀକୁ ବି ଅନେକ ଥର ନଷ୍ଟ କରିଦେବ ତେଣୁ ଆଣବିକ ଅସ୍ତ୍ରଶସ୍ତ୍ରର ଯଦି ସମସ୍ତ ରାଷ୍ଟ୍ରଗୁଡ଼ିକ ଅଧିକାରୀ ହେବେ ଏବଂ ଯଦି ଯୁଦ୍ଧ ହେବ ସେ ଯୁଦ୍ଧରେ ଏପରି ଆଣବିକ ଅସ୍ତ୍ର ବ୍ୟବହାର ହେବ ଯେଉଁ ଆଣବିକ ଅସ୍ତ୍ର ପୃଥିବୀକୁ ଅନେକ ଥର ଧ୍ୱଂସ କରିପାରିବ ତେଣୁ ଭୟାବହ ଆଣବିକ ଅସ୍ତ୍ରଶସ୍ତ୍ର ବ୍ୟବହାର ହେବ ତେଣୁ ଏହା ହେଲା ଆଣବିକ ଅସ୍ତ୍ରଶସ୍ତ୍ରର ପ୍ରସାରର ପ୍ରଭାବ ବର୍ତ୍ତମାନ ଦେଖିବା ଏ ଆଣବିକ ଅସ୍ତ୍ରଶସ୍ତ୍ରକୁ ନିୟନ୍ତ୍ରଣ କରିବା ପାଇଁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଅଛି ପ୍ରଥମ ହେଲା ଏନ୍ପିଟି ଆଣବିକ ନିରୋଧ ଚୁକ୍ତି ଯାହାକି 1968 ମସିହାରେ ପ୍ରସ୍ତୁତ ହୋଇଥିଲା 1970 ମସିହାରେ କାର୍ଯ୍ୟକାରୀ ହୋଇଥିଲା ଏବଂ ଏହାର ସଂଖ୍ୟା ହେଲେ 191 ଏହାର ତିନୋଟି ଲକ୍ଷ୍ୟ ଆଣବିକ ଶକ୍ତିକୁ ଶାନ୍ତିପୂର୍ଣ୍ଣ ଭାବରେ ବ୍ୟବହାର କରିବା ନମ୍ବର ଟୁ ଆଣବିକ ଅସ୍ତ୍ରଶସ୍ତ୍ର ଅଣ ଆଣବିକ ରାଷ୍ଟ୍ରକୁ ଦେବା ନାହିଁ ବା ଆଣବିକ ଅସ୍ତ୍ରଶସ୍ତ୍ର ଥିବା ରାଷ୍ଟ୍ର ଆଣବିକ ଅସ୍ତ୍ରଶସ୍ତ୍ର ନଥିବା ରାଷ୍ଟ୍ରକୁ ଆଣବିକ ଅସ୍ତ୍ରଶସ୍ତ୍ର ଦେବ ନାହିଁ ଏବଂ ଆଣବିକ ଅସ୍ତ୍ରଶସ୍ତ୍ରର ସଂଖ୍ୟାକୁ ସୀମିତ କରିବା ଏହାର ହେଲା ଲକ୍ଷ୍ୟ ଆଣବିକ ନିରୋଧ ଚୁକ୍ତି ଏହାପରେ ହେଲା ଏବିଏମ୍ ଏଣ୍ଟି ବାଲିଷ୍ଟିକ୍ ମିସାଇଲ୍ ଅର୍ଥାତ୍ କ୍ଷେପଣାସ୍ତ୍ର ବିରୋଧୀ ଚୁକ୍ତି ଏହା ସ୍ୱାକ୍ଷର ହୋଇଥିଲା 1962 ମସିହାରେ ଏହି ଚୁକ୍ତି ଅନୁସାରେ ପ୍ରତ୍ୟେକ ରାଷ୍ଟ୍ର
ଯେଉଁ ସମୟରେ କ୍ଷେପଣାସ୍ତ୍ର ବିରୋଧୀ ବ୍ୟବସ୍ଥାକୁ ପ୍ରଚଳନ କରିବେ ସେମାନେ ପ୍ରତ୍ୟେକ ରାଷ୍ଟ୍ର ନିଜର ଦେଶକୁ କ୍ଷେପଣାସ୍ତ୍ର ଗୁଡ଼ିକରୁ ରକ୍ଷା କରିବେ କିନ୍ତୁ ଏହି ଚୁକ୍ତି ଅନୁସାରେ ପ୍ରତ୍ୟେକ ରାଷ୍ଟ୍ର ଯଦି ନିଜକୁ ଆଣବିକ କ୍ଷେପଣାସ୍ତ୍ରରୁ ମୁକ୍ତ କରିବା ପାଇଁ ଚାହିଁବେ ତାହେଲେ ସେମାନେ ସୀମିତ ପଦକ୍ଷେପ ନେବେ କାରଣ ପ୍ରତ୍ୟେକ ରାଷ୍ଟ୍ର ଯଦି ଆଣବିକ ଅସ୍ତ୍ରଶସ୍ତ୍ରରୁ ନିଜକୁ ମୁକ୍ତି କରିବା ପାଇଁ ପଦକ୍ଷେପ ନେବେ ତେବେ ସେମାନଙ୍କର ବିରୋଧୀ ରାଷ୍ଟ୍ର ଅଧିକ ଶକ୍ତିଶାଳୀ ଆଣବିକ ଅସ୍ତ୍ର ପ୍ରସ୍ତୁତ କରିବ ତେଣୁ ଏଣ୍ଟି ବାଲିଷ୍ଟିକ୍ ମିସାଇଲ୍ ଚୁକ୍ତି ଅନୁସାରେ ପ୍ରତ୍ୟେକ ରାଷ୍ଟ୍ର ନିଜକୁ ଆଣବିକ ଅସ୍ତ୍ରଶସ୍ତ୍ରରୁ ମୁକ୍ତି କରିବା ପାଇଁ ଯେଉଁ ପଦକ୍ଷେପ ନେବେ ସେହି କ୍ଷେତ୍ରରେ ସେମାନେ ସୀମିତ ପଦକ୍ଷେପ ନେବେ ସମସ୍ତ ରାଷ୍ଟ୍ର କାରଣ ଯଦି ପ୍ରତ୍ୟେକ ରାଷ୍ଟ୍ର ଅତ୍ୟଧିକ ପଦକ୍ଷେପ ନେବେ ଅଧିକ ପଦକ୍ଷେପ ନେବେ ତେବେ ସେମାନଙ୍କର ବିରୋଧୀ ରାଷ୍ଟ୍ର ମରାତ୍ମକ ଅସ୍ତ୍ରଶସ୍ତ୍ର ତିଆରି କରିବା ପାଇଁ ଲାଗିବେ ଏବଂ ଏହା ଆଣବିକ ଅସ୍ତ୍ରଶସ୍ତ୍ର ତିଆରି କରିବା ପାଇଁ ପ୍ରତିଦ୍ୱନ୍ଦ୍ୱିତା ସୃଷ୍ଟି କରିବ ତିନି ନମ୍ବର ସିଟିପିଟି କମ୍ପ୍ରିହେନ୍ସିଭ୍ ଟେଷ୍ଟ ବେନ୍ ଟ୍ରିଟି ଏହା ସକାଳ ହୋଇଥିଲା 1996 ମସିହାରେ ଏହି ଚୁକ୍ତି ଅନୁସାରେ କୌଣସି ରାଷ୍ଟ୍ର ଆଣବିକ ଶକ୍ତି ନିଜର ଆଣବିକ ଶକ୍ତିକୁ ଜାଣିବା ପାଇଁ ଆଣବିକ ପରୀକ୍ଷା ଭୂଗର୍ଭ ମହାକାଶ ଏବଂ ସମୁଦ୍ରରେ କରିପାରିବେ ନାହିଁ ଏହାପରେ ହେଲା ଷ୍ଟାର୍ଟ ୱାନ୍ ଷ୍ଟାର୍ଟ ଟୁ ଷ୍ଟ୍ରାଟେଜିକ୍ ଆର୍ମସ୍ ରିଡକ୍ସନ୍ ଟ୍ରିଟି ଏକ ଷ୍ଟ୍ରାଟେଜିକ୍ ଆର୍ମ ରିଡକ୍ସନ୍ ଟ୍ରିଟି ଦ୍ୱିତୀୟ ପ୍ରଥମ ଚୁକ୍ତି ସକାଳ ହୋଇଥିଲା 1991 ମସିହାରେ ଏଚ୍ଡବ୍ଲୁ ବୁଶ୍ ଆମେରିକାର ଏବଂ ଗୋର୍ବାଚେ ରୁଷିଆର ଏବଂ ଯୁଦ୍ଧ ଚୁକ୍ତି ସକାଳ ହୋଇଥିଲା 1993 ଜର୍ଜ ବୁଶ୍ ଏବଂ ରୁଷିଆର ରାଷ୍ଟ୍ରପତି ୟେଲ୍ସିନ୍ ଏହି ଚୁକ୍ତି ଅନୁସାରେ ମରାତ୍ମକ ଆଣବିକ ଅସ୍ତ୍ରଶସ୍ତ୍ର ଗୁଡ଼ିକର ସଂଖ୍ୟାକୁ ସୀମିତ କରିବା ପାଇଁ ଆଲୋଚନା ହୋଇଥିଲା ଏହା ହେଲା ଆଣବିକ ଅସ୍ତ୍ରଶସ୍ତ୍ର ପ୍ରସାରକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପଦକ୍ଷେପ ବର୍ତ୍ତମାନ ଦେଖିବା ଆଣବିକ ଅସ୍ତ୍ରଶସ୍ତ୍ର ପ୍ରସାର ଦ୍ୱାରା ପୃଥିବୀ ପ୍ରତି କି ପ୍ରକାର ଚ୍ୟାଲେଞ୍ଜ ସଙ୍କଟ ଆସିଛି ପ୍ରଥମ ସଙ୍କଟ ହେଲା ବର୍ତ୍ତମାନ ସମୟରେ ସମସ୍ତ ରାଷ୍ଟ୍ର ଆଣବିକ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କରିବା ଦ୍ୱାରା ସେ ଅସ୍ତ୍ରଶସ୍ତ୍ର ଉଗ୍ରବାଦୀମାନଙ୍କ ନିକଟକୁ ଚାଲିଯିବାର ସମ୍ଭାବନା ରହିଅଛି ଏହା ପ୍ରଥମ ସଙ୍କଟ ଦ୍ୱିତୀୟ ସଙ୍କଟ ହେଲା ଇଟ୍ ଲିଡ୍ସ ନ୍ୟୁକ୍ଲିୟର ଆର୍ମ ରେସ୍ ଏମଙ୍ଗ ନେସନ୍ସ ପ୍ରତ୍ୟେକ ରାଷ୍ଟ୍ର ଆଣବିକ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କରିବା ଦ୍ୱାରା ସେମାନଙ୍କ ମଧ୍ୟରେ ଅଧିକ ଆଣବିକ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କରିବା ପାଇଁ ପ୍ରତିଦ୍ୱନ୍ଦ୍ୱିତା ତୀବ୍ର ହେଉଅଛି ଏହା ଅନ୍ୟ ଏକ ସଙ୍କଟ ତୃତୀୟ ଚାନ୍ସେସ୍ ଅଫ୍ ୱାର୍ଲ୍ଡ ଡିଷ୍ଟ୍ରକ୍ସନ୍ ବିକମ୍ ମୋର୍ ପୃଥିବୀର ଧ୍ୱଂସର ସମ୍ଭାବନା ଅଧିକ ହୋଇଯାଇଅଛି ବର୍ତ୍ତମାନ କାରଣ ସମସ୍ତ ରାଷ୍ଟ୍ର ଯଦି ଆଣବିକ ଅସ୍ତ୍ରଶସ୍ତ୍ର ଅଧିକାରୀ ହେବେ ମହାତ୍ମକ ଆଣବିକ ଅସ୍ତ୍ରଶସ୍ତ୍ରର ଅଧିକାରୀ ହେବେ ତାହେଲେ ପୃଥିବୀର ଧ୍ୱଂସର ସମ୍ଭାବନା ଅଧିକ ହୋଇଯିବ ଚାରି ନମ୍ବର ଇନାବିଲିଟି ଅଫ୍ ସିକ୍ୟୁରିଟି କାଉନ୍ସିଲ୍ ଟୁ ଚେକ୍ ପ୍ରୋଲିଫରେସନ୍ ବର୍ତ୍ତମାନ ସମୟରେ ମିଳିତ ଜାତିସଂଘର ସୁରକ୍ଷା ପରିଷଦ ଏହି ଆଣବିକ ଅସ୍ତ୍ରଶସ୍ତ୍ର ପ୍ରସାରକୁ ନିୟନ୍ତ୍ରଣ କରିପାରୁନାହିଁ ଏହା ଅନ୍ୟ ଏକ ସଙ୍କଟ ପାଞ୍ଚ ନମ୍ବର ଲେକ୍ ଅଫ୍ ଲିଡରସିପ୍ ଟୁ ଚେକ୍ ଇଟ୍ ବର୍ତ୍ତମାନ ସମୟରେ ପୃଥିବୀରେ ଏପରି କୌଣସି ନିର୍ଦ୍ଦିଷ୍ଟ ନେତୃତ୍ୱ ନାହିଁ ଯିଏକି ଆଣବିକ ଅସ୍ତ୍ରଶସ୍ତ୍ର ପ୍ରସାରକୁ ନିୟନ୍ତ୍ରଣ କରିପାରିବ ତେଣୁ ଏହା ହେଲା ଆଣବିକ ଅସ୍ତ୍ରଶସ୍ତ୍ର ପ୍ରସାରର ବିଭିନ୍ନ ସଙ୍କଟ ବର୍ତ୍ତମାନ ଦେଖିବା ଏ ଆଣବିକ ଅସ୍ତ୍ରଶସ୍ତ୍ର ପ୍ରସାର ଅନେକ କାରଣ ଯୋଗୁଁ ସୀମିତ ହୋଇଯାଇଅଛି ପ୍ରତ୍ୟେକ ରାଷ୍ଟ୍ର ପୂର୍ବରୁ ଯେପରି ଆଣବିକ ଅସ୍ତ୍ର ପ୍ରସ୍ତୁତ କରୁଥିଲେ ବର୍ତ୍ତମାନ ସେହି ମାତ୍ରାରେ ପ୍ରସ୍ତୁତ କରିପାରୁନାହାନ୍ତି କାରଣ ଅନେକ କଟକଣା ଜାରି କରାଯାଇଅଛି ପ୍ରଥମ କଟକଣା ହେଲା ଡିସ୍ଅର୍ମାମେଣ୍ଟ ଆଣ୍ଡ ଆର୍ମସ୍ କଣ୍ଟ୍ରୋଲ୍ ନିରସ୍ତ୍ରୀକରଣ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ କ୍ଷେତ୍ରରେ ଜନମତ ଏବଂ ଚୁକ୍ତି ସ୍ୱାକ୍ଷର ହେଉଅଛି ତେଣୁ ନିରସ୍ତ୍ରୀକରଣ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣର ଧାରା ଏହି ଆଣବିକ ଅସ୍ତ୍ରଶସ୍ତ୍ର ପ୍ରସାରକୁ ନିୟନ୍ତ୍ରଣ କରିପାରିଅଛି ନମ୍ବର ଟୁ ଏଭିଏମ୍ ଟ୍ରିଟି 1972 କ୍ଷେପଣାସ୍ତ୍ର ବିରୋଧୀ ଆଇନ ଚୁକ୍ତି 1972 ଷ୍ଟାର୍ଟ ୱାନ୍ ଷ୍ଟାର୍ଟ ଟୁ ଯାହାକି ଷ୍ଟାର୍ଟ ୱାନ୍ 1972 ଷ୍ଟାର୍ଟ ଟୁ 1979 ସକ୍ରିୟ ହୋଇଥିଲା ଏହା ମଧ୍ୟ ଆଣବିକ ଅସ୍ତ୍ରଶସ୍ତ୍ର ପ୍ରସାରକୁ ନିୟନ୍ତ୍ରଣ କରିପାରିଅଛି ଏହାପରେ ସଲ୍ଟ ୱାନ୍ ଷ୍ଟ୍ରାଟେଜିକ୍ ଆର୍ମସ୍ ଲିମିଟେସନ୍ ଟ୍ରିଟି 1972 ଷ୍ଟ୍ରାଟେଜିକ୍ ଆର୍ମସ୍
strategy and repetition training. Shaktishali astrashastra ko samasthali astrashastra ko simita kariya chukti prathama simita kariya chukti dutiya salt 1 salt 2 ya 1972 ebong 1979 masare sakare thila ta ei chukti gudi ko madhya anabiko astrashastra prasar ko niyantran kari paiyachi ebare INFTT sakare thila 1987 masare america rashtrapati Ronald Reagan ebong russia rashtrapati Gorbachev ei chukti onusare राष्ट्रगुडीक कम दूरगामी क्षेपणास्त्र जार शक्ति हला 1000 रु 5000 ए क्षेपणास्त्र गुडी को सीमित करा दिबो यार आईएनएफ फुल फॉर्म हला इंटरमीडिएट रेंज न्यूक्लियर फोर्सेस स्टडी या माने डी न्यूक्लियर जोन अर्थात अनेक देश वर्तमान चिंता करिसेंति जे सीमानक अंचल रे माने आणविक अस्त्र शस्त्र रु निवृत्त रहिबे तेनो या मते आणविक अस्त्र शस्त्र प्रसार को नियंत्रण करि परियो छि तेनो एही परिपेक्षी रे अनेक चुक्ति स्वाक्षर हे छि लैटिन अमेरिका अंचल को आणविक अस्त्र शस्त्र रु मुक्त करिया पई सी अंचल राष्ट्रगुडी को शपथ लेइ छेंति केउ चुक्ति अनुसार टाल्टे लोलको TLATELOLCO क्लाटे लालको टीटी 1967 एवं दक्षिण प्रशांत महासागर अंचल को आणविक अस्त्र रो मुक्त करिया पई एक चुक्ति सकरे दिला ते चुक्ति ना हला रारोटोंगा 1985 या परे कोरिया अंचल को आणविक अंचल मुक्त करिया पई 1992 मसेरे को चुक्ति सकरे दिला या परे आणविक न्यूक्लियर डॉक्ट्रिन आणविक शक्ति संबंधी पुस्तक अनेक आणविक शक्ति संबंधी पुस्तक उल्लेख करू छि जे जदी गोटे राष्ट्र अन्य राष्ट्र विरुद्ध रे आणविक अस्त्र प्रयोग करे तबे समग्र पृथ्वी प्रभावित हेबो एवं जदी गोटे आणविक संपन्न राष्ट्र अन्य एक आणविक संपन्न राष्ट्र विरुद्ध रे आणविक अस्त्र व्यवहार करिवो एवं जे राष्ट्र विरुद्ध रे त्या व्यवहार करा जाइथिबो से राष्ट्र यदि प्रतिहिंसा परायण होई से राष्ट्र विरुद्ध रे आणविक अस्त्र प्रयोग करिवो तबे उभय ध्वंस पाइबे तेनो अनेक आणविक पुस्तक मध्ये राष्ट्र गुडी को सूचना दे छै जे आणविक अस्त्र प्रस्तुत करबा द्वारा समस्त राष्ट्र समस्त पृथ्वी प्रभावित तर मोर छात्र छात्र मान को अनुरोध जे वीडियो को उत्तम भाबे निरीक्षण करिवे एवं सदुपयोग करिवे थैंक यू टू ऑल